ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଆପଣମାନେ ଅଦ୍ୟାବଧି ଶ୍ରବଣ କରୁଥିଲେ ସ୍ନାନ ଯାତ୍ରା କଥା। ଭଗବାନଙ୍କର ନିକଟରେ ସେବକମାନେ ନୀତିକାନ୍ତି ସବୁ ଚାଲିଛନ୍ତି, ଯେଉଁ ଜଗନ୍ନାଥଙ୍କୁ ଆପଣମାନେ ଦେଖୁଛନ୍ତି। ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଇଏ ବ୍ରହ୍ମସ୍ୱରୂପରେ ଦାରୁ ବ୍ରହ୍ମସ୍ୱରୂପରେ ଯିଏ ହେଉଛନ୍ତି ଦାରୁ, ଯିଏ ସମସ୍ତ ଜଗତର ଦୁଃଖକୁ ଧାରଣ କରନ୍ତି ଅର୍ଥାତ୍ ଖଣ୍ଡନ କରନ୍ତି ସେଥିପାଇଁ ସିଏ ହେଉଛନ୍ତି ଦାରୁ। ଅତବେ ଦାରୁଙ୍କ ସମ୍ପର୍କରେ, ଜଗନ୍ନାଥଙ୍କ ସମ୍ପର୍କରେ ଯେଉଁ କୀର୍ତ୍ତନ ବନ୍ଧୁମାନେ କୀର୍ତ୍ତନ କରୁଛନ୍ତି, ସେଇଠି ବଡ଼ ତାଙ୍କୁ ଦେଖିକରି ବଡ଼ ସୁନ୍ଦର ଭାବରେ କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଚତୁର ଚୋର ମଣି ଚାତର ପଣ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚେଳ ଚୋର ବୋଲିଣ ଚେତ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି, ହେ ନୀଳାଦ୍ରିଶ ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ ଚକ୍ର ଚଣ୍ଡ ହେବାକୁ ଚଳି ଦକ୍ଷିଣ ତାଙ୍କୁ ଚରଣାୟୁଧ କଳ କିଳ। ଆପଣ ହେ ଶିରୋମଣି, ହେ ବିଶ୍ୱ ସମ୍ରାଟ, ଆପଣଙ୍କ ଭଳିଆ ଚତୁର ଇଏ ଜଗତରେ କେହି ନାହାନ୍ତି। କାରଣ ସେଥିପାଇଁ ଆପଣ ବଡ଼ ସୁନ୍ଦର ଭାବରେ ଯେଉଁ ଅସ୍ତ୍ର ଆଉ ଦେବୀମାନଙ୍କୁ ଯେଉଁମାନଙ୍କୁ ଚଣ୍ଡିକା ବୋଲି କୁହାଯାଏ, ବିମଳା ମଙ୍ଗଳା ବାଟମଙ୍ଗଳା ଅର୍ଦ୍ଧାସିନୀ ଆଲମ୍ବା ଇତ୍ୟାଦିକି ଆପଣ ଚତୁଃପାର୍ଶ୍ୱରେ ରଖି ନିଜେ ବଡ଼ ଆରାମରେ ଅଛନ୍ତି, ସେଥିପାଇଁ ଆପଣ ବଡ଼ ଚତୁର। ଏପଟେ ଗୋପିକାମାନଙ୍କର ଚେଳ ଚୋରି କରିଛନ୍ତି ଅର୍ଥାତ୍ ବସ୍ତ୍ର ହରଣ କରିଛନ୍ତି। ବସ୍ତ୍ର ହରଣ କରିଦେବା ଦ୍ୱାରା ଏଥିରୁ ସ୍ପଷ୍ଟ ଭାବରେ ଅନୁଦିତ ହୁଏ, ଏଥିରୁ ସ୍ପଷ୍ଟ ଭାବରେ ଅନୁମେୟ ହୁଏ ଭକ୍ତମାନଙ୍କର ମନକୁ ଚୋରି କରିବାରେ ଆପଣ ହେଉଛନ୍ତି ସିଦ୍ଧ ହସ୍ତ। ଏବଂ ଆପଣ ଏଭଳି ଜଣେ, ଶୁଣି ତାଙ୍କ କଥା ପଦେ ରମା ମା ପ୍ରାଣ ବିକିବେ ପଦେ ସଜନୀ ଗୋ ସଚୀ ନରସିବେ ଇନ୍ଦ୍ର ପଦେ ସଜନୀ ଗୋ। ଏଇ ଜଗନ୍ନାଥଙ୍କର ଯେଉଁ ଅମୃତୋପମ କଥା ଆପଣମାନେ ଶ୍ରବଣ କରି ଆସୁଛନ୍ତି ପ୍ରତିବର୍ଷ ଏବଂ ଆଜି ମଧ୍ୟ ଶ୍ରବଣ କରୁଛନ୍ତି ଆମର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ, ଆପଣ ଜାଣନ୍ତି ଏ ଜଗନ୍ନାଥଙ୍କର କଥା ଏଡ଼େ ମିଠା। ଏଙ୍କ କଥା ଥରେ କାନରେ ପଡ଼ିଗଲେ ରମା କହୁଛନ୍ତି, ଏବଂ ଏପଟେ ଆଉ ନିଜେ ଉମା ମଧ୍ୟ କହୁଛନ୍ତି ପ୍ରାଣକୁ ସିଏ ଆପଣଙ୍କର ପାଦ ତଳେ ବିକ୍ରି କରିଦେବେ। ହେ ତ ରମା ତ ବିକ୍ରି କରିଦେବେ ଏକଥା ସତ୍ୟ। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଆପଣଙ୍କର ତ ରମା, ଆପଣ ହେଉଛନ୍ତି ରମା ରମଣ। ଏଠି ପାର୍ବତୀଙ୍କର ମନ ଭିତରେ ଏଭଳି ଭାବଧାରା କାହିଁକି ଆସୁଛି ନା, ହରି ହର ଯେହେତୁ ଏକ ଆତ୍ମା ତେଣୁ ପାର୍ବତୀ କହୁଛନ୍ତି ଏ ବୃଥାଠାରେ ମୁଁ ଜଟିଆ ବାବାଙ୍କୁ ଭୋଳନାଥଙ୍କ ସହିତ ମୋର ସମ୍ପର୍କ ସ୍ଥାପନ କଲି, ଏଠି ସମ୍ପର୍କ ସ୍ଥାପନ କରିଥିଲେ ଚଳିଥାନ୍ତା କି, ଏଇଭଳି ଗୋଟେ ପ୍ରଶ୍ନବା ଚିହ୍ନଟି ରଖିଦିଅନ୍ତୁ। କିନ୍ତୁ ଯେଉଁ ଇନ୍ଦ୍ରାଣୀ ଅଛନ୍ତି ସଚୀ, ସିଏଙ୍କୁ ଯଦି ଥରେ ଦେଖିବେ, ୟାଙ୍କ କଥା ଯଦି ଥରେ ଶୁଣିବେ, ୟାଙ୍କ ପାଖକୁ ଯଦି ଥରେ ଆସିବେ, ଏଙ୍କ ଦିବ୍ୟ ଲାବଣ୍ୟମୟ ରୂପକୁ ଯଦି ଦର୍ଶନ କରିବେ, ଅପୂର୍ବ କାନ୍ତିକି ଯଦି ଦର୍ଶନ କରିବେ, ଲାବଣ୍ୟ ତନୁକୁ ଯଦି ଥରେ ଦର୍ଶନ କରିବେ, ତାହେଲେ ଆପଣ ଦେଖିବେ ସେ ଆଉ ତାଙ୍କର ପତିପ୍ରଥା ଧର୍ମକୁ ସିଏ ଛାଡ଼ିଦେବେ, ଇନ୍ଦ୍ରଙ୍କୁ ସିଏ ଛାଡ଼ିଦେବେ। ଏବେ ଆପଣ ଦେଖୁଛନ୍ତି ନା ତୁଳସୀ ସବୁ ମସ୍ତକରେ ଲାଗିଗଲାଣି, ତୁଳସୀ ମସ୍ତକରେ ଲାଗିଗଲା ପରେ ଏପଟେ ଦେଖୁଛନ୍ତି କାଳିଆ ଠାକୁରଙ୍କ ମସ୍ତକରେ ଗୋଟେ ସୁନ୍ଦର ଫୁଲର ଗୋଟିଏ ଚିତା, ଏବଂ ଏ ଚିତାକୁ ଯେତେବେଳେ ଆପଣ ଦର୍ଶନ କରିବେ, କିସ ବାହୁନିବି ଚୂଳକୁ, ଏ ଚୂଳକୁ କ'ଣ ମୁଁ ବାହୁନିବି, କିସ ବାହୁନିବି ଚିତାକୁ, ଚିତାକୁ କ'ଣ ବାହୁନିବି, କିସ ବାହୁନିବି ଏ ଡୋଳାକୁ, କ'ଣ ବା ଡୋଳାକୁ ବାହୁନିବି। ଦେଖନ୍ତୁ ଜଣେ ବିଦେଶିନୀ ନାରୀ କିଭଳି ଭାବରେ ନୃତ୍ୟ କରୁଛନ୍ତି, ଏବଂ ତାଙ୍କ ସହିତ ଆଉ ଜଣେ ବନ୍ଧୁ ନୃତ୍ୟ କରୁଛନ୍ତି। ଇଏ ନର୍ତ୍ତକୀ କୀର୍ତ୍ତନ ମାଧ୍ୟମରେ ନିଜର ମନର ଭାବ, ନିଜର ମନର ଅଭିବ୍ୟକ୍ତି ତା ପରିପ୍ରକାଶ କରୁଛନ୍ତି। ବଡ଼ ଦାଣ୍ଡରେ ବଡ଼ ଉନ୍ନତ ଭାବରେ ନୃତ୍ୟ କରୁଛନ୍ତି, ବଡ଼ ସାଆନ୍ତେ ପରା ଚାହିଁଛନ୍ତି କହିଲେ ପ୍ରାକୃତ ରାସ ଆରମ୍ଭ ହେବ ଆଷାଢ଼ସ୍ୟ ପ୍ରଥମ ଦିବସେ, ଆଜି ହେଇଗଲା ଜ୍ୟେଷ୍ଠ ମାସ ପୂର୍ଣ୍ଣିମା, କାଲି ହେବ ଆଷାଢ଼ ମାସର ପ୍ରଥମ
ଅଷ୍ଟମ ଦିବସ ମେଘଦୂତର ସିଦ୍ଧାନ୍ତ ଅନୁସାରେ କାଲି ଆଷାଢ଼ ମାସ ପ୍ରବେଶ କରିବ। ଆଷାଢ଼ ମାସ ପ୍ରବେଶ କଲେ ଏହି ମାସ ଯାକ ପ୍ରାପୃଟ ରାସରେ ପ୍ରଭୁତ ମତ ହେଇଯିବେ। ତ ସେଥିପାଇଁ ପ୍ରଭୁ ଆଜି ଯେଉଁ ସୁନ୍ଦର ବେଶ ହେଉଛନ୍ତି, ଏ ସୁନ୍ଦର ବେଶକୁ କ'ଣ କେହି ପଟାନ୍ତର ଦେବ, ଏ ସୁନ୍ଦର ବେଶକୁ କ'ଣ କେହି ସତରେ ବର୍ଣ୍ଣନା କରିପାରିବ। କବିମାନେ ସବୁ ସମସ୍ତଙ୍କର କଲମ ଚୁପ ହେଇଗଲା, ସମସ୍ତଙ୍କର କଲମ ରହିଯାଉଛି। ସରସ୍ୱତୀ ହାର ମାନି ଯାଉଛନ୍ତି, ଗଣେଶ ହାର ମାନି ଯାଉଛନ୍ତି, ସମସ୍ତେ କହୁଛନ୍ତି ଆରେ ଆସି ଦେଖ ଭଗବାନ କିଭଳି ଭାବରେ ବେଶ ହେଉଛନ୍ତି। ଏବଂ ଏ ବେଶ ଭିତରେ ସ୍ନାନ ମଣ୍ଡପର ବେଶ ଏକ ସ୍ୱତନ୍ତ୍ର ବେଶ, ଆପଣ ବାରମ୍ବାର ତ ଶୁଣିଲେଣି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ସ୍ନାନ ଏବଂ ଗୁଣ୍ଡିଚା ଏହା ପ୍ରଭୁଙ୍କର, ଏଇ ଯୋଡ଼ିକ ଯାକ କେବଳ ସ୍ୱୟଂ ଲୀଳା, ୟାକୁ କେହି କରେଇବା ଲୋକ ନୁହନ୍ତି, ସେ ନିଜେ ଚାହୁଁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। କାଲି ଠେଲାପେଲାରେ ଗଲାବେଳେ ମୁଁ ଭାବୁଥିଲି କାଲି ତ କାଳିଆ ଆମକୁ ଦର୍ଶନ ଦେବାକୁ ଆସିବେ, ଆମେ କାହିଁକି ଆଜି କାଳିଆ ନିକଟକୁ ଯିବା। ସେ ମନ ଭିତରେ ଏ ପ୍ରକାର ଚିନ୍ତାଧାରା ଆସୁଥାଏ, ତଥାପି ମନ ଭିତରେ ଥାଏ ଆଜି ସେ ଦିନଙ୍କ ପାଇଁ ଟିକେ କାଳିଆକୁ ଦେଖିଦେବା। ତାପରେ ପୁଣି ତ ଆଉ ମାସକ ପରେ ନୀଳାଦ୍ରି ବିଜେ ପରେ ପୁଣି କାଳିଆକୁ ରତ୍ନ ସିଂହାସନ ଉପରେ ଦେଖିବେ, କେଡ଼େ ଅପୂର୍ବ ଦୃଶ୍ୟ। ଏ ଅପୂର୍ବ ଦୃଶ୍ୟ ଭିତରେ ନିଜକୁ ଆପଣ ହଜେଇ ଦିଅନ୍ତୁ, ଏ ଅପୂର୍ବ ଦୃଶ୍ୟ ଭିତରେ ନିଜେ ହଜିଗଲେ ଏ ଜୀବନ ସାର୍ଥକ ହେଇଯିବ। ମାଧବେ ସାଧବେ ମାଧବେ ଯେ ଓହି ପାରିବ ବିଶ୍ୱ ବୈଭବ ଭବାବ୍ଦି ତାରଣ କାରଣ କେଉଁ ସମ୍ଭବ। ଆପଣ ଦେଖୁଛନ୍ତି ନା ଆନନ୍ଦ ବଜାର ଭିତରେ ଥିବା, ରାମଦେବ ପରିଷଦ ଭିତରେ ଥିବା ଯେଉଁ ବଡ଼ ବୃକ୍ଷ, ତା ଭିତରେ ଆପଣମାନେ ପତିତ ପାବନଙ୍କୁ ଦର୍ଶନ କରୁଥିଲେ, ଶ୍ରୀମନ୍ଦିରର ଦୃଶ୍ୟ ତ ଦର୍ଶନ କରୁଥିଲେ। ଏବେ ଦେଖନ୍ତୁ ଆସିଗଲା ଅଧରମାଳ, ଏହାପରେ ଆସିଯିବ ପୁଣି ପୟରମାଳ, ଏ ମାଳ ସବୁ ଭଗବାନଙ୍କୁ ଲାଗି ହେଇଗଲା ପରେ ଭଗବାନ କେଡ଼େ ଅପୂର୍ବ ସୁନ୍ଦର ରୂପ ହେଇଯିବେ। ଏବଂ ସେଥିପାଇଁ ବିଦଗ୍ଧ ଚିନ୍ତାମଣିରେ ଅଭିମନ୍ୟୁ ସାମନ୍ତ ସିଂହାର କହୁଛନ୍ତି, ହେ ସାଧୁଜନମାନେ ଆପଣମାନେ ମାଧବଙ୍କୁ ଯେ ମୋହି ପାରିବ, ଅର୍ଥାତ୍ ମାଧବ କହିଲେ ଜଗନ୍ନାଥ, ମାଧବ କହିଲେ ଭଗବାନ ଶ୍ରୀକୃଷ୍ଣ, ମାଧବ କହିଲେ ବିଷ୍ଣୁ, ମାଧବ କହିଲେ ଅନନ୍ତ, ସର୍ବୋପରି ଏ ଜଗନ୍ନାଥ ସଂସ୍କୃତି ଭିତରେ, ଏ ପୁରୁଷୋତ୍ତମ ସଂସ୍କୃତି ଭିତରେ, ଏ ପୁରୁଷୋତ୍ତମ କ୍ଷେତ୍ର ଭିତରେ, ଏ ପୁରୁଷୋତ୍ତମ ଧାମ ଭିତରେ ଯେ ସର୍ବଶ୍ରେଷ୍ଠ ପୁରୁଷ ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ, ଯାହାର ଭୁଜକୁ ଆଶ୍ରା କଲେ, ଯାହାକୁ ଆଶ୍ରା କଲେ ଦିନ ରହେ ନାହିଁ, ଦୁଃଖ ରହେ ନାହିଁ, ସୁଖ ରହେ ନାହିଁ, ସବୁକିଛି କଟିଯାଏ। ସବୁ ଦୁଃଖ ସୁଖ ଭିତରେ ମଣିଷ କେବଳ ତାଙ୍କର ସେଇ ସୁନୟନକୁ ଦର୍ଶନ କରିବା ପାଇଁ ବାରମ୍ବାର ଇଚ୍ଛା କରେ। ଦେଖନ୍ତୁ ତ କେଡ଼େ ସୁନ୍ଦର ରୂପ, ଏ ରୂପକୁ କ'ଣ କେହି କେବେ ମୋହିପାରିବ, ଏ ରୂପକୁ ଯିଏ ମୋହିପାରିବ। ତେଣୁ ଗୋପୀମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ନିଜେ ବୈଷ୍ଣବ କବି ଅଭିମନ୍ୟୁ ସାମନ୍ତ ସିଂହାର, ହେ ସାଧବ ମାନେ ଯିଏ ମାଧବଙ୍କୁ ମୋହିପାରିବ ସେ କ'ଣ କରିପାରିବେ ନା ବିଶ୍ୱ ବୈଭବ, ଅର୍ଥାତ୍ ବିଶ୍ୱର ସମସ୍ତ ପ୍ରକାର ବିଭବ, ଯେତେ ସମ୍ପଦ ଅଛି ସବୁ ଲାଭ କରିପାରିବ। ଭବାବ୍ଧି କାରଣ ଏ ସଂସାରକୁ ସିଏ ଉଦ୍ଧାର ହେଇଯିବ ସଂସାରରୁ, ଏବଂ ତା ପାଇଁ କୌଣସି କାର୍ଯ୍ୟ କେବେ ହେଲେ ଅସମ୍ଭବ ହେବ ନାହିଁ। ତାପରେ ଏପଟେ ଦେଖୁଛନ୍ତି ତ ଆପଣମାନେ ବଡ଼ ଭାଇ ଅଗ୍ରଜ ବଳଭଦ୍ର, ତାଙ୍କର ତ ପାଳି ଆସିଗଲା ନା, ଚାତୁର୍ମାସିଆ ବ୍ରତ ଆସିଯିବ, କୃଷି କର୍ମ ହେବ, ପ୍ରଭୁତ ଲାଙ୍ଗଳଂ ସମୁଶଳମ ଏପଟେ ଲଙ୍ଗଳ ହଳ ଆୟୁଧ ଧାରଣ କରିଛନ୍ତି, ଏବଂ ସଂଗ୍ରାମ ଚପଳମ ଶଶାଙ୍ଗ ଧବଳମ ଶ୍ରୀ କାମପାଳଂ ଭଜେଇ, ସେ ମହାପ୍ରଭୁଙ୍କୁ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅଗ୍ରଜ ମଧ୍ୟ କେଡ଼େ ସୁନ୍ଦର ଦେଖାଯାଉଛନ୍ତି, ଯେ ଅଗ୍ରଜ କହୁଛନ୍ତି ବ୍ୟସ୍ତ ଭୁଅନା, ଭଲ କୃଷି ହେବ, ଭଲ ଶସ୍ୟ ହେବ, ଭଲ ଶସ୍ୟ ହେଲେ, ଭଲ କୃଷି ହେଲେ ନିଶ୍ଚିତ ଭାବରେ ମୁଁ ଓଡ଼ିଆର ପ୍ରାଣ, ମୁଁ ଓଡ଼ିଆର ଜାତୀୟ ଜୀବନର ଚେତନା, ମୁଁ ଓଡ଼ିଆର ପ୍ରତିଟି ପ୍ରାଣ ଭିତରେ ଅଛି, ଓଡ଼ିଆର ପ୍ରତିଟି କୃଷକ ଭିତରେ ଅଛି। ହେ କୃଷି ଭାଇମାନେ, ହେ କୃଷିଜୀବୀମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରିବି, ଏବଂ ସାହାଯ୍ୟ କରିଆସୁଛନ୍ତି ବର୍ଷ ବର୍ଷ ଧରି, ନହେଲେ ଆମକୁ କ'ଣ ଅନ୍ନଗଣ୍ଡାଏ ମିଳନ୍ତା କି। ଏପଟେ ମା' ସୁଭଦ୍ରାଙ୍କର ମୁଖ ଦର୍ଶନ ନହେଲେ ମଧ୍ୟ ମାଳ ଚୂଳ ଦେଖାଯାଉଛନ୍ତି। ବିଚାର କରନ୍ତୁ ହେ ମା' ସୁଭଦ୍ରା, ତମେ ତ ଜଗତର ଜନନୀ, ତମେ ଏବେ ମାତା ପିତା ଇତ୍ୟାଦି, ତମେ ମା ହେଇପାରିବ, ତମେ ବାବା ହେଇପାରିବ। ଆପଣମାନେ ଜାଣନ୍ତି ନା ଯେତେବେଳେ ବ୍ରହ୍ମାଙ୍କର ଯେତେବେଳେ ଶିବ ଭଗବାନ ଅଭିଶାପ ଦେବେ
ଭଗବାନ ଶଙ୍କର ଥରେ ବିଚାର କଲେ, କହିଲେ ମୁଁ ବଡ଼, ବିଷ୍ଣୁ କହିଲେ ମୁଁ ବଡ଼, ତୋ ଏପଟେ ବ୍ରହ୍ମା କହିଲେ ମୁଁ ବଡ଼। ଏ ବଡ଼ ଭିତରେ ଯେତେବେଳେ ତାଙ୍କର ଚାଲିଲା ଗପ, ସେଇ ସମୟରେ ଶିବ କହିଲେ ତାହେଲେ ଠିକ ଅଛି, ମୋର ମୂଳ କୋଉ ଜାଗାକୁ ତମେ ଦିଜଣ ଯାକ ଯାଅ। ବିଷ୍ଣୁ କିନ୍ତୁ ଗଲେ ନାହିଁ, ଜାଣିକି ଲୁଚିକି ରହିଗଲେ। ଶଙ୍କର ଭଗବାନ ଯାଉଛନ୍ତି ନିଜେ ବ୍ରହ୍ମା, ବ୍ରହ୍ମା ଯାଇ ଶେଷରେ କେତେକି ଫୁଲକୁ ଦେଖିଲେ, କେତେକି ଫୁଲକୁ ଦେଖିଲା ପରେ ପୁଣି ତଳକୁ ଆସିଲେ ଏବଂ ମିଛ ଟିକେ କହିଥିବାରୁ ସେଇଠି ଶିବ ଅଭିଶାପ ଦେଇଥିଲେ, ହେ ବ୍ରହ୍ମା ତମେ କଳିଯୁଗରେ ଅପୂଜ୍ୟ ହୋଇ ରହିବ। ବ୍ରହ୍ମା ପାଦ ତଳେ ଲୁଟି ଲୋଟିଗଲେ, ପଡ଼ିଗଲେ। କହିଲେ କେମିତି ମୁଁ ଅପୂଜ୍ୟ ହେବି? ନା ତମେ ଅପୂଜ୍ୟ ହେବ ନାହିଁ, ଆଉ ମୋର ବାଁ ପଟରେ ରହିବ, ମୋ ସାନ ଭାଇର ଡାହାଣ ପଟରେ ରହିବ, ତମେ ଭଗ୍ନୀ ହେଇକିରି ରହିବ, ସୁଭଦ୍ରା ହେଇକିରି ରହିବ। ଏବଂ ଆପଣ ଦେଖିବେ କାଳିଆର ଯେତେ ପୂଜା, ବଳଭଦ୍ରଙ୍କର ଯେତେ ପୂଜା, ସୁଭଦ୍ରାଙ୍କର ଏତେ ପୂଜା ନାହିଁ। ସେଇ କାଳିଆଙ୍କୁ ଆପଣ ଦେଖୁଛନ୍ତି ନା କି ସୁନ୍ଦର ଭାବରେ ଚିତାକୁ ସଜଉଛନ୍ତି, ଯେଭଳି ଭାବରେ ଗଭା ସଜାନ୍ତି ସ୍ତ୍ରୀ ଲୋକମାନେ ଭଗବାନଙ୍କର ଗଭା ଦେଶକୁ ସଜଉଛନ୍ତି। ଏପଟେ ତୀର୍ଥଯାତ୍ରୀମାନେ ଯେଉଁମାନେ ଦର୍ଶନାର୍ଥୀ, କି ଉଦ୍ବେଗ ଭାବରେ କେଡ଼େ ଚଞ୍ଚଳ ଚଞ୍ଚଳ ବଡ଼ଦାଣ୍ଡରେ ଚାଲୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରା ହେଇଯିବ କି, ସ୍ନାନ ଯାତ୍ରା ସରିଯିବ କି, ସ୍ନାନ କାମ ସରିଯିବ କି, ସେ କଥାକୁ ବିଚାର କରି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ। ବାଜେଇ ଦେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ହୃଦୟକୁ ଅର୍ପଣ କରୁଛି। କାଳିଆ ସାନ୍ତେ, ସତରେ ଏତେ ବଡ଼ ଦେବତାକୁ ଏଇ ନାଁଟି କିଏ ଦେଲା? ଇଏ ଦେବତା ଏ ସମଗ୍ର ବିଶ୍ୱ ଯାହାର ଆଖି ଭିତରେ ସମାହିତ ହେଇଯାଉଛି, ଇଏ ସେଇ ପ୍ରଭୁ ଯାହାଙ୍କର ସବୁକିଛି ବଡ଼। ତୁଳସୀ ଦେଖନ୍ତୁ କି ସୁନ୍ଦର ଭାବରେ ମହାପ୍ରଭୁଙ୍କ ନିକଟରେ ଲାଗି ହେଉଛନ୍ତି। ସତରେ ଧନ୍ୟ ସେଇ ତୁଳସୀ, ଧନ୍ୟ ସେଇ ବୃନ୍ଦାବତୀ, ଯିଏକି ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ଲାଭ କରିପାରିଛନ୍ତି। ଇଏ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ ଯୁଗେ ଯୁଗେ ଦେବ ଦାନବ ମୁନି ଋଷି ସମସ୍ତେ ସତେ ଯେପରି ତପସ୍ୟାରତ, ତ୍ରେତୟରେ କପିମାନେ, ସତ୍ୟରେ ତପିମାନେ, ଦ୍ୱାପରରେ ଗୋପୀମାନେ, ଆଉ ଏ କଳିଯୁଗରେ ଏ ମୂଢ଼ ମାନବ ସମସ୍ତେ ଛୁଟି ଆସିଛନ୍ତି ପରମବ୍ରହ୍ମ ଭଗବାନଙ୍କର ସାନ୍ନିଧ୍ୟ ପାଇଁ। ଆଜି ହେଉଛି ମହାପ୍ରଭୁଙ୍କର ସେ ଦିବ୍ୟ ସ୍ନାନ ଯାତ୍ରା, ମହା ମହୋତ୍ସବ। ଯେଉଁ ମହାନ ମହୋତ୍ସବରେ ଦେଖିବେ ଆପଣମାନେ ସ୍ନାନ ଯାତ୍ରା 108 ଗରା, ଯେଉଁ 108 ଗଡ଼ୁ ଜଳରେ ମହାପ୍ରଭୁଙ୍କର ସ୍ନାନ ହେବ, ସୁନା କୂଅରୁ ଆସିଥିବା ଜଳ, କର୍ପୂରରେ ମହାପ୍ରଭୁଙ୍କର ଶୃଙ୍ଗାର ହେଉଛି, ଅଳଙ୍କାର ପ୍ରିୟ ବିଷ୍ଣୁ। ପ୍ରଭୁ ଭଲ ପାଆନ୍ତି ଭାରି ପୁଷ୍ପରେ ଶୋଭିତ ହେବାକୁ, ପ୍ରଭୁ ଭଲ ପାଆନ୍ତି ତାଙ୍କର ଭକ୍ତମାନଙ୍କର ନିନାଦିତ ଧ୍ୱନିକୁ। ସିଏ ତ ସେଇଥିପାଇଁ କହିଛନ୍ତି ଅର୍ଜୁନଙ୍କୁ, ନାହାମତିଷ୍ଣାମି ବୈକୁଣ୍ଠେ ଯୋଗିନାମ ହୃଦୟ
ହୃଦୟ ନଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ନାହିଁ, ମୁଁ ଗୋଲକରେ ନାହିଁ, ମୁଁ କେଉଁଠି ନାହିଁ, ମୁଁ ସେଇଠି ଅଛି। ନାହାମ ତିଷ୍ଠାମି ବୈକୁଣ୍ଠେ, ମୁଁ କେଉଁଠି ଅଛି, ସେଇ ବୈକୁଣ୍ଠ ହୃଦୟର ବୈକୁଣ୍ଠ, ଯେଉଁଠି କୁଣ୍ଠା ନାହିଁ, ବୈକୁଣ୍ଠ କୁଣ୍ଠାର ନିରୋଧ। ଯେଉଁ ଇଏ ହେଉଛି ସେଇ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠର ଲୀଳା, ଇଏ ପରମ ପାବନର ଲୀଳା। ସ୍ନାନ ଜଳ ଦେଖିବେ, ଏ ମଙ୍ଗଳ ଆଳତି ହେଇଥିଲା, ଆସିଥିଲା ବେଳେ ମଙ୍ଗଳାର୍ପଣ ହେଇଥିଲେ, କିନ୍ତୁ ଏଇ ଯେଉଁ ଯାତ୍ରାରେ ମଙ୍ଗଳାର୍ପଣ ହୁଏ ନାହିଁ, କାହିଁକିନା ପ୍ରଭୁ ବ୍ୟଗ୍ର ଥାନ୍ତି ଆସିବେ ବୋଲି। କିନ୍ତୁ ଯେତେବେଳେ ହେଇଥିଲା ମଙ୍ଗଳ ଆଳତି, ଏ ସମଗ୍ର ବିଶ୍ୱର ମଙ୍ଗଳ କାମନା ନିମନ୍ତେ ସମସ୍ତେ ଦର୍ଶନ କରନ୍ତି, ସେ ଆଳତିରେ ଥିଲା କ'ଣ ନା ବଡ଼ଦାଣ୍ଡର ଧୂଳିରେ ଦେଖନ୍ତୁ ଚାଲି ଆସୁଛନ୍ତି ଭକ୍ତମାନେ। ଇଏ ବଡ଼ଦାଣ୍ଡର ଧୂଳି ଅତୀବ ପବିତ୍ର, କାରଣ ଯେଉଁ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗଡ଼ିଯାଏ, ଇଏ ମନ ବଡ଼ଦାଣ୍ଡେ ବିରାଜମାନ କରିଛନ୍ତି ଭଗବାନ ଭକ୍ତ। ଆଜି ରଥ ନାହିଁ, କିନ୍ତୁ ଅଛି କ'ଣ ନା ହୃଦୟ, ଯେଉଁ ହୃଦୟ ମନ ଭିତରେ ଭରିଯାଇଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ ତ କୁହାଯାଏ ମହାବାହୁ ଏହି କଥାରେ ମୋ ମୋ